ସରକାରଙ୍କର ମସ୍ତକ ସଦୃଶ। ଆମେ ଯିଏ ଅଛି ସଚିବାଳୟର ଅଧିକାରୀମାନେ ପଞ୍ଚଇନ୍ଦ୍ରିୟ ଭାବରେ କାମ କରିଥାନ୍ତି। ମୁଁ ସର୍ବପ୍ରଥମେ ଜଗନ୍ନାଥ ନିକଟରେ ପ୍ରାର୍ଥନା କରିବି ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଦ୍ୱୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ସଚିବାଳୟ ସେବା ବର୍ଗ ତରଫରୁ। ଏବଂ ମୁଁ ଆଶା କରିବି ଆମେ ଆମର କର୍ମଚାରୀମାନେ ନିଶ୍ଚିନ୍ତ ଭାବରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରିବେ ଏବଂ ଯେଉଁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ଆମ ସରକାରୀ ଅଧିକାରୀମାନେ ନିଶ୍ଚିନ୍ତ ଭାବରେ ସହଯୋଗ କରିବେ ଏବଂ ଆଗେଇ ନେବେ ସରକାରଙ୍କୁ କେମିତି ଆମର ଦେଖୁଥିବେ। ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କର ଆକାଂକ୍ଷା ପାତ୍ର ହୋଇପାରିଛନ୍ତି ଏବଂ ପ୍ରତ୍ୟେକ ଲୋକଙ୍କୁ ଭେଟୁଛନ୍ତି ଏବଂ ସେହିପରି ଆମ ସଚିବାଳୟ ସେବା ସଂଘର କର୍ମଚାରୀମାନେ ନିଶ୍ଚିନ୍ତ ଭାବରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ ଏବଂ ଆମ ଯିଏ ମୁଖ୍ୟ ଶାସନ ସଚିବଙ୍କର କାର୍ଯ୍ୟଧାରାକୁ ଆମେ ଆଗେଇ ନେବାକୁ ଆମ କର୍ମଚାରୀ ମହଲରେ ସମସ୍ତେ ନିଶ୍ଚିନ୍ତ ଭାବରେ କର୍ମତତ୍ପର ହୋଇ ଉଠିଛନ୍ତି ଏବଂ ଖୁସି ଲାଗୁଛି ଏବଂ ଆମେ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛୁ। ଆଜିର ଦିନରେ ଆମର ମୁଖ୍ୟମନ୍ତ୍ରୀ ଆଜି ଆମ ସଚିବାଳୟ ପ୍ରାଙ୍ଗଣରେ ଆସି ପହଞ୍ଚନ୍ତି ଏବଂ ମୁଁ ସେଥିପାଇଁ ଖୁସି ଜାହିର କରୁଛି ଏବଂ ସ୍ୱାଗତମ କରୁଛି ଏବଂ ୱେଲକମ୍ କରୁଛି ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆମ ଆଗାମୀ ଦିନରେ ଆମ ଓଡ଼ିଶାକୁ ଏକ ନମ୍ବରରେ ପରିଣତ କରିବାକୁ ନିଶ୍ଚିନ୍ତ ଭାବରେ ଆମେ ସହଯୋଗର ହାତ ବଢ଼ାଇବୁ। ଆପଣ ଶୁଣୁଥିଲେ ପ୍ରତିକ୍ରିୟା ଏବଂ ବିବେକାନନ୍ଦ ବାବୁଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ ସାଧାରଣ ସମ୍ପାଦକ ସଚିବାଳୟ ସେବା ସଂଘ। ଏବଂ ଆପଣ ଯଦି ଦେଖିବେ ସମସ୍ତ କର୍ମକର୍ତ୍ତାଙ୍କ ଭିତରେ ସେ ଉତ୍ସାହ ଉଦ୍ଦୀପନା ରହିଛି କାରଣ ମୁଖ୍ୟମନ୍ତ୍ରୀ ଆଜି ସେମାନଙ୍କ ଗହଣକୁ ଆସିଛନ୍ତି, ସେମାନଙ୍କ ଗହଣରେ ଆଜି କାମ ଆରମ୍ଭ କରୁଛନ୍ତି। ତ ସେଥିପାଇଁ ସମସ୍ତଙ୍କ ଭିତରେ ଉତ୍ସାହ ଉଦ୍ଦୀପନା ବେଶ୍ ରହିଛି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କ ଚାମ୍ବରରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ଏବଂ ପୂଜାପାଠ ସେଠି କରାଯାଉଛି। ତାପରେ ମୁଖ୍ୟମନ୍ତ୍ରୀ ବିଧିବଦ୍ଧ ଭାବରେ ତାଙ୍କ କାମ ଆରମ୍ଭ କରିବେ ଏବଂ ମୁଖ୍ୟ ଶାସନ ସଚିବଠୁ ଆରମ୍ଭ କରି ମନ୍ତ୍ରିମଣ୍ଡଳ ତମାମ ସଦସ୍ୟ, ଉପମୁଖ୍ୟମନ୍ତ୍ରୀ କେବି ସିଂହଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ତା ସହିତ ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆଠୁ ଆରମ୍ଭ କରି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣପାତ୍ର, ଏଭଳି ତମାମ ସଦସ୍ୟମାନେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ତୃତୀୟ ମହଲାରେ। ସେମାନେ ମୁଖ୍ୟମନ୍ତ୍ରୀଙ୍କ ଅଫିସରେ ଉପସ୍ଥିତ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କର ପ୍ରଥମ କାର୍ଯ୍ୟ ଆରମ୍ଭ କରିବେ ସେହି ସମୟରେ ପ୍ରଥମ ଫାଇଲ୍ ହିସାବରେ କେଉଁ ଫାଇଲ୍ ସିଗ୍ନେଚର୍ କରୁଛନ୍ତି ତା ଉପରେ ମଧ୍ୟ ସମାନ ନଜର ରହିବ। ଆମ ଆପଣ କମଳାକାନ୍ତ ଜାଣିଛନ୍ତି, ପ୍ରଧାନମନ୍ତ୍ରୀ ଯେତେବେଳେ ତାଙ୍କ କାର୍ଯ୍ୟାଳୟକୁ ଯାଇଥିଲେ ପ୍ରଥମ ଫାଇଲ୍ କୃଷି ବିଭାଗର ଫାଇଲ୍ରେ ସିଗ୍ନେଚର୍ ମାରିଥିଲେ। ପିଏମ୍ କିଷାନ ଟଙ୍କାର ଯେଉଁ 17ତମ କିସ୍ତି ପ୍ରଦାନ କରାଯିବ ଯିବାର ଥିଲା ସେହି ସମୟରେ ସେହି ଫାଇଲ୍ ଉପରେ ସିଗ୍ନେଚର୍ ମାରିଥିଲେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁଦିନ ପ୍ରଥମ କରି ଶପଥ ନେଇଥିଲେ ସେଦିନ ପ୍ରଥମ କ୍ୟାବିନେଟ୍ରେ 4ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଥିଲେ। ଶ୍ରୀମନ୍ଦିର ସମ୍ପର୍କିତ, ଚାରିଦ୍ୱାର ଖୋଲାଯିବା ସମ୍ପର୍କିତ ନିଷ୍ପତ୍ତି ଥିଲା, ତା ସହିତ କର୍ପସ୍ ଫଣ୍ଡ 500 କୋଟି ଟଙ୍କାର ଗଠନ କରାଯାଇଥିଲା ଶ୍ରୀମନ୍ଦିର ପାଇଁ, ତା ସହିତ ସୁଭଦ୍ରା ସ୍କିମ୍ ଏବଂ ଧାନର କ୍ୱିଣ୍ଟାଲ 3100 ଟଙ୍କା ମଧ୍ୟ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା 100 ଦିନ ଭିତରେ। ବର୍ତ୍ତମାନ ଯେହେତୁ ମୁଖ୍ୟମନ୍ତ୍ରୀ ଆଜି ତୃତୀୟ ମହଲାରେ ବା ଲୋକସଭା ଭବନରେ ତାଙ୍କ କାର୍ଯ୍ୟାଳୟରେ ନିହାତି ଦୀପ ଆମେ ଦର୍ଶକମାନଙ୍କୁ ମଧ୍ୟ ଦେଖାଉଛେ ଫାଷ୍ଟ ଭିଜୁଆଲ ମୁଖ୍ୟମନ୍ତ୍ରୀ ଲୋକସଭା ଭବନରେ ପହଞ୍ଚିବା ପରେ କିଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି ଏବଂ ପାଛୋଟି ନିଆଯାଉଛି ଏବଂ ଯାହା ଆମ ଓଡ଼ିଆ ପରମ୍ପରା ରହିଛି ପ୍ରଥମେ ପୂଜାର୍ଚ୍ଚନା କରିବା ପରେ ହିଁ କାର୍ଯ୍ୟ ଆରମ୍ଭ କରିଛନ୍ତି ଏବଂ ଆପଣମାନେ ତା'ର ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ କିଭଳି ଭାବରେ ଆମେ ଦେଖୁଥିଲେ ମୁଣ୍ଡିଆ ମାରି ପ୍ରବେଶ କରିଥିଲେ ଏବଂ ତା'ପରେ ଯାହା ଆମର ରୀତିନୀତି ରହିଛି ଯେ ପ୍ରଥମେ ଆମେ ପୂଜାର୍ଚ୍ଚନା କରିଥାଉ ସେଭଳି ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ପୂଜାର୍ଚ୍ଚନା କରୁଛନ୍ତି। ବ୍ରାହ୍ମଣମାନଙ୍କ ମନ୍ତ୍ରପାଠ ଭିତରେ ସେ ପ୍ରବେଶ କରୁଛନ୍ତି କାରଣ ଗୋଟିଏ ନୂଆ ଆରମ୍ଭ, ଗୋଟିଏ ନୂଆ ଉତ୍ସାହ ଦେଖିବା ପାଇଁ ମିଳୁଛି ଓଡ଼ିଶାରେ ଏବଂ ଆମେ ପ୍ରତିକ୍ରିୟାରେ ବି ଶୁଣିପାରୁଥିଲେ କିଭଳି ଭାବରେ ଉତ୍ସାହ ରହିଛି ଲୋକସଭା ଭବନରେ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ଭାବରେ ଆଜିଠୁ କାମ ଆରମ୍ଭ କରୁଛନ୍ତି, ପୂର୍ବରୁ ଅସ୍ଥାୟୀ କାର୍ଯ୍ୟାଳୟରେ କାର୍ଯ୍ୟଭାର ସମ୍ଭାଳିଥିଲେ। ତେବେ ତୃତୀୟ ମହଲାରେ ଆମେ ପ୍ରତିକ୍ରିୟା ଦେଖୁଛେ କିଭଳି ଭାବରେ ଚଳଚଞ୍ଚଳ ହୋଇଛି, ଗୋଟିଏ ନୂଆ ଉତ୍ସାହ, ନୂଆ ସରକାର ଏବଂ ନୂଆ ଆଶା ଓଡ଼ିଶାକୁ ଆଗେଇ ନେବା ପାଇଁ ବର୍ତ୍ତମାନ ଆମେ ପ୍ରତିକ୍ରିୟାରେ ଶୁଣିପାରୁଥିଲେ ଯେଉଁମାନେ ସେଠି କାର୍ଯ୍ୟରତ ରହିଛନ୍ତି ନେତା ମନ୍ତ୍ରୀଙ୍କ ସହିତ ଯେଉଁମାନେ କର୍ମଚାରୀ ରହିଛନ୍ତି ଏବଂ ଆପଣମାନେ ଦେଖୁଛନ୍ତି ଫାଷ୍ଟ ଭିଜୁଆଲ ଅର୍ଗସ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ମନ୍ତ୍ର ଉଚ୍ଚାରଣ ଭିତରେ। ତେବେ ନିତ୍ୟାନନ୍ଦ ଗଣ୍ଡଙ୍କର ପ୍ରତିକ୍ରିୟା ଆସୁଛି, ତା ଉପରେ ନଜର ପକାଇବା। ଆମ ସରକାର ହେଉଛି ଲୋକଙ୍କର ସରକାର, ଆଉ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅନେକ ସମୟରେ ତାଙ୍କର ଲୋକଙ୍କର ଡାଇରେକ୍ଟ ଗ୍ରିଭାନ୍ସ ବି ଶୁଣୁଛନ୍ତି। ତେଣୁ ଯିଏ ଲୋକଙ୍କ ପାଇଁ ଲୋକଙ୍କ ଦ୍ୱାରା ହେଇଛନ୍ତି ଆଉ ଲୋକଙ୍କର କଥା ବୁଝୁଛନ୍ତି, ନିଶ୍ଚୟ ଏ ସରକାରରେ ଯାହାଦ୍ୱାରା କି ଲୋକ ବି ଉପକୃତ ହେବେ, ଲୋକଙ୍କର ଅନେକ କାମ ବି ହେଇପାରିବ।
जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।